ତାର ହାର୍ଟ ଆଟାକ୍ କରି ମରିଗଲା ବିଲରେ। ଆଉ ପୁଅକୁ ଆଶ୍ରା କରିଥିଲି, ପୁଅ ବି କ୍ୟାନ୍ସର ମରିଗଲା। ତାର ଚାରୋଟି ଝିଅ ଆଉ ମୁଁ ବିଧବା ମାଟି, ତା ସ୍ତ୍ରୀ। ଆଉ ଖାଇବା ବିନା ଭୋକ ଉପାସରେ ପାଇମୁ କ'ଣ ଆଉ ଖାଇବୁ? ମୋ ଜୀବନର ସାଥୀ, ମୋ ମନର ମଣିଷ, ଯାହା ସହିତ ମୁଁ ସାତ ଜନ୍ମ ଧରି ଜୀବନ ବିତାଇବି ବୋଲି ସ୍ୱପ୍ନ ଦେଖିଥିଲି, ସିଏ ଏବେ ମୋ ପାଖରେ ନାହିଁ। ଶେଷ ଆଶା ଥିଲା ମୋ ପୁଅ, ଯିଏ ଏ ବିଧବା ମାକୁ ଏକା କରିଦେଇ ଆରପାରିକୁ ଚାଲିଗଲା। ଏବେ ଆଉ କିଏ ଏ ବିଧବା ମାର ଦୁଃଖକୁ ବୁଝିବ, ମୋ ବୋହୂ ଆଉ ନାତୁଣୀଙ୍କ ପେଟକୁ ଦୁଇ ଓଳି ଦାନା ଦେବ? ଅବ୍ୟକ୍ତ ଯନ୍ତ୍ରଣାକୁ ଛାତି ତଳେ ଚାପି ଦେଇ, ସବୁ ଦୁଃଖକୁ ମୁଣ୍ଡାଇ ନେଇ ଜୀବନ ବିତାଉଥିବା ଏହି ପରିବାର ଆଖିର ଲୁହକୁ ପିଇ ଶୋଷ ମେଣ୍ଟାଉଛି ଆଉ ପେଟରେ ଓଦାକନା ଦେଇ ଭୋକକୁ ଭୁଲି ଯାଇଛି। କିଏ ଯେ ଦେଖିବ ତାଙ୍କର ଅସହାୟ ଯନ୍ତ୍ରଣାକୁ, ଆଉ କିଏ ଶୁଣିବ ତାଙ୍କ ଭୋକର ଆକୁଳ ନିବେଦନକୁ? ଦର୍ଶକ ବନ୍ଧୁ, ଇଏ ଏଭଳି ଏକ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିର ଲୁହକୁ ରୋକିପାରିବେ ନାହିଁ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗ୍ରାମର, ଯେଉଁଠି ସ୍ତ୍ରୀ ତା ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ସାଜିଛି ଭିକାରୁଣୀ ଆଉ ବିଧବା ମାଟିର ପଣତ କାନିରୁ ଟଳି ପଡ଼ିଛି ତାର ଗେହ୍ଲା ପୁଅ। ଏହି ଖବରଟି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ଏହି ଖବର ପାଇ ମାହାଙ୍ଗାର କିଛି ସମାଜସେବୀ ଶୁଭଶ୍ରୀ ମହାପାତ୍ର ଆଉ ଦୀପ୍ତିରଞ୍ଜନ ଶତପଥୀ ଏହି ପରିବାର ପାଖରେ ପହଞ୍ଚିଥିଲେ ଆଉ ତାଙ୍କୁ କିଛି ରାସନ ସାମଗ୍ରୀ, ପାଠ୍ୟ ଉପକରଣ ସହିତ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଏ ହେଉଛି ମାନବିକତାର ଏକ ଦୃଷ୍ଟି, ଯେ ସମାଜସେବାର ଏକ ପାଗଳାମି, ଯେଉଁଠି ଏ ପରିବାର ପାଖରେ ଖୋଜି ଖୋଜି ଏମାନେ ପହଞ୍ଚିଲେ। ଆଉ ଆପଣମାନେ ବି ଏମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଏ ପରିବାରଟିକୁ ସହାୟତାର ଆବଶ୍ୟକତା ରହିଛି। ଆମ ଚ୍ୟାନେଲ ତରଫରୁ ଏତିକି ଆପଣମାନଙ୍କୁ ବିନତି।